ନମସ୍କାର, ଆରପିଡି ନ୍ୟୁଜକୁ ସ୍ୱାଗତ। ମୁଁ ପୁଣି ଥରେ କହିବାକୁ ଚାହେଁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହଉ କି ଘସିପୁରା ନିର୍ବାଚନ ମଣ୍ଡଳୀ ହଉ, ବର୍ତ୍ତମାନ ବାଲି ସମସ୍ୟା ବଢ଼ି ଚାଲିଛି। ଯେଉଁ ବାଲିର ସମସ୍ୟା ଯେଉଁ ବଢ଼ି ଚାଲିଛି, ମୋର କହିବାର ତାତ୍ପର୍ଯ୍ୟ ହେଉଛି ଗିରିଗାଁ ଟୁ ହାଟୋଡ଼ି ଯଦି ଘାଟ ରହିଲା, ବନ୍ଦ ରହିଛି। ବର୍ତ୍ତମାନ ଗୋଟିଏ ଘାଟ ବର୍ତ୍ତମାନ ଖୋଲା ରହିଛି, ସିଏ ହେଉଛି ଅମାରଙ୍ଗ ଘାଟ। ଦହଗଟା ପାଖରେ ଯେଉଁ ଘାଟ ଅଛି, ସେ ହେଉଛି ଅମାରଙ୍ଗ ଘାଟ। ଅମାରଙ୍ଗ ଘାଟରେ ଶହ ଶହ ଗାଡ଼ି ବର୍ତ୍ତମାନ 6ଟା ପରେ ଲାଗିଛନ୍ତି। ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିବ, ଶହ ଶହ ଗାଡ଼ି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଗାଡ଼ି ଯାଞ୍ଚ କରୁଥିଲେ କିଏ ନା ମାଇନିଂ ଅଫିସର, ସେତେବେଳେ ତାଙ୍କୁ ମାଡ଼ ମାରି ଛାନିଆ କରିଦିଆଗଲା। କିନ୍ତୁ ମୁଁ କହିବାକୁ ଚାହେଁ, ଏଥିପାଇଁ ଅମାରଙ୍ଗ ଘାଟରେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି ସେଇ ଘାଟ। କ'ଣ ପାଇଁ ସେ ଘାଟକୁ ଚଢ଼ଉ କରାଯାଉନି? ଶହ ଶହ ଗାଡ଼ି କେମିତି ଲୋଡ ହେଉଛି ବିନା ରୟାଲ୍ଟିରେ? ବର୍ତ୍ତମାନ 10 ଚକିଆ 8,000 ବିନା ପେପରରେ, 10 12 ଚକିଆ 10,000 ବିନା ପେପରରେ। ବର୍ତ୍ତମାନ ପେପର ଦିଆଯାଉ ନାହିଁ। ବର୍ତ୍ତମାନ ଏଠି ଦୁର୍ନୀତି ଏବଂ ଚେକିଂ ଏବଂ ପ୍ରଶାସନ ଅଧିକାରୀ ଏଠାରେ କିଛି ତଦନ୍ତ କରି ତାକୁ ଧରାଯାଉ। କିନ୍ତୁ ଘାଟରେ ଯେଉଁମାନେ ବସିଛନ୍ତି, ସେମାନଙ୍କର ଗୋଟେ ଗୋଟେ ଦାଦାଗିରି। ମେସିନ୍ ପଇସା 100 ଦିଅ, 8,000 ଟଙ୍କା ଲୋଡିଂ ପଇସା, ପୁଣି ପେପର ମାଗିଲେ ପେପର ନାହିଁ। ତାର ଲୋଡିଂ କେମିତି ହଉଛି? ଅମାରଙ୍ଗ ଘାଟରେ ଲୋଡିଂ କେମିତି ହଉଛି? ଯୋଉମାନେ ସେଇ ଘାଟରେ ବସୁଛନ୍ତି, ଘାଟ ଲିଜ୍ ଧାରୀ ବର୍ତ୍ତମାନ ପ୍ରଶାସନକୁ ଲେଖିକି ଦେଇଛି ତ ଏମାନେ ସେଠି ବସି ପାରିବେ ନା ଗୁଣ୍ଡା ବସେଇଛନ୍ତି? ତାଙ୍କୁ ଠିକ ଭାବରେ ତଦନ୍ତ କରି ଏମାନଙ୍କୁ ତୁରନ୍ତ ଗିରଫ କରନ୍ତୁ, ସେମାନେ ଯୋଉ ଗୁଣ୍ଡାଗିରି କରୁଛନ୍ତି। କିନ୍ତୁ ଗାଡ଼ି ଯୋଉ ଶହ ଶହ ଗାଡ଼ି, ଯୋଉ 100ଟା ଗାଡ଼ି ବର୍ତ୍ତମାନ ଲାଗୁଛି, ସେ 100ଟା ଗାଡ଼ିର ରୟାଲ୍ଟି ଦିଆଯାଉଛି କି ନାହିଁ, ଠିକ ଭାବରେ ଚେକିଂ କରାଯାଉ, ଧରାଯାଉ। କିନ୍ତୁ ସେଟାରେ କ'ଣ ହଉଛି ନା ଗାଡ଼ି ମାଲିକ ମାନେ ସେଟାରେ ହଇରାଣ ହଉଛନ୍ତି। ଯେତେବେଳେ ଘାଟରେ ଲୋଡ ହଉଛି ତ ଗାଡ଼ି ମାଲିକ ଗାଡ଼ି ପଠେଇବ ଲୋଡ କରିବା ପାଇଁ। କିନ୍ତୁ ପେପରର ଦାୟିତ୍ୱ ହଉଛି ମାଲିକର ଏବଂ ଘାଟ ମାଲିକର। କିନ୍ତୁ ପେପର ମାଗିଲା ବେଳକୁ ବର୍ତ୍ତମାନ ମାଲିକ ଯେତେବେଳେ ଘାଟ ମାଲିକ ମାଗୁଛନ୍ତି, କିନ୍ତୁ ବର୍ତ୍ତମାନ ପେପର ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିନ୍ତୁ ଲୋଡିଂ କେମିତି ହଉଛି, କାହା ଛତ୍ର ଛାୟା ତଳେ ହଉଛି ଆଉ କେମିତି ହଉଛି? ଏଇଥିପାଇଁ ମୁଁ ଆଜି ଆସିଥିଲି। ଏବଂ ଯେତେବେଳେ ଜଣେ ରୟାଲ୍ଟି ପେପର ପାଉନାହିଁ ଯୋଉ ମାଲିକ, ବର୍ତ୍ତମାନ ଗାଡ଼ି ଜୋରରେ ଦୌଡ଼ଉଛି ଏବଂ ଯୋଉମାନେ ଖେଦୁଛନ୍ତି, ଦେଖିଲା ବେଳକୁ ଗାଡ଼ି ଆଜ୍ଞା ପଲଟି ଯାଉଛି। କିନ୍ତୁ ମୁଁ କହିବାକୁ ଚାହେଁ ମାଇନିଂ ଅଫିସରଙ୍କୁ, ତୁରନ୍ତ ସେ ଘାଟ ଉପରେ ଚଢ଼ଉ କରି ଯୋଉମାନେ ରାତି ଅଧରେ ବସିକି ସେଠି ଦାଦାଗିରି କରୁଛନ୍ତି ଏବଂ ଯୋଉ ଶହ ଶହ ଗାଡ଼ି ଲାଗୁଛନ୍ତି, ଆପଣଙ୍କର କେତେ ପେପର ଇସ୍ୟୁ ହେଇଛି, ତାଙ୍କୁ ଠିକ ଭାବରେ ତଦନ୍ତ କରି ତାଙ୍କୁ ଲିଜ୍ ହୋଲ୍ଡରକୁ ତୁରନ୍ତ ଗିରଫ କରାଯାଉ। ମୁଁ କହିବାକୁ ଚାହେଁ ଏଥିପାଇଁ, କିନ୍ତୁ ରୟାଲ୍ଟି ନିଆଯାଉ, କିନ୍ତୁ ପେପର ଦେଇକି ରୟାଲ୍ଟି ନିଆଯାଉ। ଜାଣି କାନ୍ଦି କିନ୍ତୁ ଏଇ ଯୋଉ କରି ଚୋରା ମାଲ ଉଠୁଛି, ଆଜି ପର୍ଯ୍ୟନ୍ତ କଣ ପାଇଁ ତାକୁ ରୋକାଯାଇ ପାରୁନାହିଁ ଅମାରଙ୍ଗରେ? ହାଟରେ ବି କିଛି ଘାଟ ଖୋଲା ହେଇଛି, ସେଠି ବି ଆଜ୍ଞା ଚାଲିଛି। କିନ୍ତୁ ଏବେ ଚାଲାକ ହେଇଗଲେଣି ନା କୋରେଇ ବାଟେ ବର୍ତ୍ତମାନ ଗାଡ଼ି ଚାଲିଛି। କିନ୍ତୁ ତାଙ୍କୁ ଧରାଯାଉ, ସେ ଚୋରମାନଙ୍କୁ ସବୁ ଧରାଯାଉ। ଯଦି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଗୋଟିଏ ଘର କରିବା ପାଇଁ ଯଦି ଗୋଟେ ଲୋକଟିଏ ବାଲି ପାଉନି, ଏମିତି ଶହ ଶହ ଟ୍ରିପ୍ ଯଦି ଯୋଉମାନେ ଲିଜ୍ ହୋଲ୍ଡର ମାନେ ଘାଟରୁ ଚୋରି କରିବେ, ତ ଗରିବ ଲୋକମାନେ ବାଲି ପାଉନାହାନ୍ତି, କିନ୍ତୁ ଏତେ ବଡ଼ ବଡ଼ ଗାଡ଼ିରେ ସେମାନେ ବର୍ତ୍ତମାନ ଚୋରି କରିକି ବିକ୍ରି କରୁଛନ୍ତି। ଏଟା କୋଉ ପ୍ରକାର ନ୍ୟାୟ ଆଜ୍ଞା? କିନ୍ତୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ପ୍ରଶାସନ ଅଧିକାରୀମାନଙ୍କୁ ଠିକ ଭାବରେ ଘାଟକୁ ତଦନ୍ତ କରି ଯେତିକି ଆପଣ ରୟାଲ୍ଟି ଦେଉଛନ୍ତି, ସେତିକି ଗାଡ଼ିକୁ ଲୋଡ୍ ଦିଆଯାଉ। ରୟାଲ୍ଟି ସରିଲା ପରେ ସେ ଘାଟକୁ ସ୍ଥଗିତ ରଖାଯାଉ। ଏତିକି କହିକି ମୁଁ ଇଏ କରୁଛି। ଆରପି ନ୍ୟୁଜକୁ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।